ଆଜି ସକାଳୁ ଆସିକି ପହଞ୍ଚି ଯାଇଥିଲା ଗୋଟେ ପାର୍ସଲ, ଯେଉଁଥିରେ ଥିଲା ଦୁଇଟା ରମ୍ପର। ଆଉ ଏଥିପାଇଁ ମୁଁ ଏଇଟା ମଗେଇଥିଲି, ଯେତେବେଳେ ବି ମୁଁ ସାରାକୁ ରାତିରେ ବ୍ଲାଙ୍କେଟ୍ ଘୋଡ଼େଇକି ଶୁଆଇଥାଏ ନା, ସେ ସବୁବେଳେ ତାକୁ କାଢ଼ି ଦେଇଥାଏ। ଆଉ ସକାଳୁ ଉଠିକି ଦେଖେ ତ ତାର ଗୋଡ଼ ପୁରା ଥଣ୍ଡା ହେଇକି ଥାଏ। ସେଥିପାଇଁ ଦୁଇଟା ରମ୍ପର ମୁଁ ମଗେଇଥିଲି। ଆଉ ୟାର ଦେଖିବାକୁ ଯେମିତି କ୍ୟୁଟ୍ ଥିଲା ନା, ୟାର କ୍ୱାଲିଟି ବି ବହୁତ ଭଲ ଲାଗୁଥିଲା। ଆପଣମାନେ ବି ଚାହିଁଲେ ୟାକୁ ଅର୍ଡ଼ର କରିପାରିବେ, ମୁଁ ଭିଡ଼ିଓରେ ଟ୍ୟାଗ୍ କରିଦେଇଛି। ତ ବ୍ରେକଫାଷ୍ଟରେ ଚା ସହିତ ବିସ୍କିଟ୍ ଖାଇ ଦେଇକି ସାରା ସହିତ ମୁଁ ଟିକେ ଗେଲ ହୋଇ ପଡ଼ିଥିଲି। ତାପରେ ତା ଜେଜେ ମା ଏଠି ତେଲ ମାଲିସ କରିଦେଇଥିଲେ। ଆଉ ସେ ତେଲ ମାଲିସ ହେଇସାରିଲା ପରେ ପୁରା ଗଭୀର ନିଦ୍ରାରେ ଶୋଇ ପଡ଼ିଥିଲା। ତା ଭିତରେ ମୁଁ ରୋଷେଇ ସାରିକି ଲଞ୍ଚ କରିଦେଇଥିଲି ଆଉ ସାରା ସହିତ ମିଶିକି ଶୋଇ ବି ପଡ଼ିଥିଲି। ଶୋଇକି ଉଠିଲା ପରେ ଦିଦି ସହିତ ବାହାରି ପଡ଼ିଥିଲି ମାର୍କେଟିଂ କରିବା ପାଇଁ। ଆଉ ସାରାକୁ ବି ଆଜି ଧରିକି ଯାଉଛି, କାହିଁକିନା ସାରାକୁ ଘରେ ଏକୁଟିଆ ଛାଡ଼ିକି ଗଲେ ମୋତେ ସବୁବେଳେ ସାରାର ହିଁ ଚିନ୍ତା ରହୁଥିଲା। ଆଉ ଆଜି ମୁଁ ମୋ ପାଇଁ ମାର୍କେଟିଂ କରିବାକୁ ଯାଉନି, ମୋ ଝିଅ ସାରାର କିଛି ଡ୍ରେସ୍ ଆଣିବାର ଅଛି, ସେଥିପାଇଁ ଯାଉଛି। ତା ଆଗରୁ ଆମେ ଆସି ଯାଇଥିଲୁ ପେଟ ପୂଜା କରିବା ପାଇଁ ଆଉ ଗୋଟେ ପ୍ଲେଟ୍ ଚାଟ୍କୁ ଗୋଟେ ଦୋସା ଖାଇ ଦେଇଥିଲୁ। ତାପରେ ସାରା ପାଇଁ ଡ୍ରେସ୍ କିଣିବାକୁ ଚାଲି ଯାଇଥିଲୁ। କିନ୍ତୁ ମୁଁ ବେଶୀ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ମୋର ଷ୍ଟୋରେଜରେ ଫୁଲ୍ ହେଇଯାଇଥିଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Tata, bye bye.